ଗବେଷଣାରୁ ଜଣାଯାଇ ପୁରାତନ କାଳରୁ ବାଳକୋଟିଠାରେ ଥିବା ଐତିହାସିକ ବାଲିଘାଟି କାଳକ୍ରମେ ଅପଭ୍ରଷ୍ଟ ହୋଇ ସମଗ୍ର ଅଞ୍ଚଳର ନାମ ବାଳକୋଟିରେ ପରିଣତ ହୋଇଛି। ବାଳକୋଟିଠାରେ ପ୍ରାଚୀନ ଜଗନ୍ନାଥ ସଡ଼କ, ଯେଉଁଠି ଶେଷ ଏବଂ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ଦ୍ୱାରା ନିର୍ମିତ ଆଧୁନିକ ମଦନମୋହନ ସେତୁ, ଯେଉଁଠୁ ଆରମ୍ଭ ସେହି ସନ୍ଧିସ୍ଥଳରେ ବାଳକୋଟିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା କୀର୍ତ୍ତି ତୋରଣ ଏଠାରେ ନିର୍ମିତ ହେବା ଆବଶ୍ୟକ। ଆସନ୍ତା ମେ ମାସ ରବିବାର ଦିବାଦଶ ଘଟିକାରେ ପ୍ରକାଶ ହେବାକୁ ଥିବା ବାଳକୋଟି ଉପରେ ନିର୍ମିତ ପ୍ରାମାଣିକ ଚଳଚ୍ଚିତ୍ର ପ୍ରାମାଣିକ ଯୁଗାନ୍ତକାରୀ ଐତିହ୍ୟର ଅନ୍ତରାଳରେ ବାଳକୋଟି ଚଳଚ୍ଚିତ୍ରରେ ଗବେଷକ ଡକ୍ଟର କାଳନ୍ଦୀ ଚରଣ ସାହୁ ଏହା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିବା ସହିତ ଏଠାରେ ଐତିହ୍ୟ ତୋରଣ ନିର୍ମାଣ କରିବା ପାଇଁ ମତାମତ ଦେଇଛନ୍ତି। ସମଗ୍ର ଅଞ୍ଚଳର ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ ଭାବରେ ଏହି ଐତିହ୍ୟ ତୋରଣଟି ସମଗ୍ର ଅଞ୍ଚଳବାସୀଙ୍କୁ ଉତ୍ସାହ ଓ ପ୍ରେରଣା ଯୋଗାଇବା ସହିତ ଗୌରବାନ୍ୱିତ କରିବ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।